ଭାଇ, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଆସିଛୁ ଜନତା ମଇଦାନ, ଆମର ଲାଗିଛି ବିଶ୍ୱ ଓଡ଼ିଶାର ଭାଷା ସମ୍ମିଳନୀ। ତ ଆମେ ସେଠିକି ଆଇଛୁ। ଆପଣମାନଙ୍କୁ ମୁଁ ଦେଖେଇବି ଆମର ଯେତିକ ବା ବିଶ୍ୱର, ଆମ ଓଡ଼ିଆ ବିଶ୍ୱର ଯାହା ବି ବହୁତ ପ୍ରାଚୀନ ଜିନିଷ ଅଛି, ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଭାଷାର ଆପଣ କିଛି ବହୁତ ପ୍ରାଚୀନ ଜିନିଷ ଦେଖିବେ, ଆପଣ ଦେଖିବେ ଆଉ ଭିଡ଼ିଓକୁ ଦେଖନ୍ତୁ ଆଗକୁ। ଆଉ ତ ଭାଇ, ବର୍ତ୍ତମାନ ଆରମ୍ଭ ହେଲା ଆମର ଏଣ୍ଟ୍ରି ଗେଟ୍ ଆମର ଓଡ଼ିଆ ଭାଷା ସମ୍ମିଳନୀର। ଗାଡ଼ି। ତ ଭାଇ, ଏରିଆରେ ପଶୁ ପଶୁ ଆମକୁ ଫାଷ୍ଟ ଦେଖିବାକୁ ମିଳିଲା ଗୋଟେ ସୁନ୍ଦର ଗେଟ୍, ଯେଉଁଟାକି ଆମର କାରୁକାର୍ଯ୍ୟରେ ତିଆରି ହେଇଛି। ତ ଫାଷ୍ଟ ଆମେ ଆସିଲୁ ଭାଷାର ଭବିଷ୍ୟତ, ଯେଉଁଟାକି ଆମର ଭିତରେ ଆମର ଲାଗିଛି, ଷ୍ଟଲ୍ ସବୁ ଲାଗିଛି, ଯାହା ଆମର ସବୁ ବହୁତ ପ୍ରାଚୀନ କାଳର ବହୁତ ପୁରୁଣା ଜିନିଷ ଆଉ କାରୁକାର୍ଯ୍ୟ ବି ବହୁତ ହେଇଛି। ମାଳି ହଉ ଆଉ ବହୁତ ପ୍ରକାର ବହୁତ ଜିନିଷ ଅଛି, ମୁଁ ବି ଜାଣିନି ଏତେ ନା। ସେଠି ଦେଖନ୍ତୁ, ବହୁତ କାରୁକାର୍ଯ୍ୟର ଶାଢ଼ୀ ଫାଢ଼ୀ ଯାହା ବି ବହୁତ କିଛି ଜିନିଷ ଏଠି ମିଳୁଛି। ଏଠି ଦେଖିବାକୁ ପାଉଛି ବହୁତ ପୁରୁଣା ଜିନିଷ। ତ ଭାଇ, କହିବାକୁ ହେଲେ ମାନେ ଆମ ପ୍ରାଚୀନ କାଳ ଯେଉଁ ସ୍ମୃତି, ଯାହା ଜିନିଷ ଯେଉଁଟା ଦେଖିକି ଆଜି ବହୁତ ଖୁସିର ମାନେ ଆଖି ବି ଝଲକି ଯାଉଛି। ଏତେ ସୁନ୍ଦର ଜିନିଷ ଏଠି ରହିଛି ଯେଉଁଟା ଆପଣମାନେ ନିହାତି ଏଇ ଜିନିଷଟାକୁ ଦେଖିଲେ ଆପଣ ହିଁ ବୁଝିପାରିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ନ୍ୟୁଜ୍ ବାଲା ଯେଉଁ ଆମର କେତେ ପୁରୁଣା କମ୍ପାନୀ ଆମ ଓଡ଼ିଶାରେ ଏତିକି ସବୁ ଥିଲେ ନ୍ୟୁଜ୍ ପେପର ବାଲା। କେତେ କେତେ ଧରିତ୍ରୀ, ନିତିଦିନ ବହୁତ ଅଛି ଦେଖ। କିଛି ପିଲା କଳା ପ୍ରଦର୍ଶନ କରୁଛନ୍ତି ଚିତ୍ର ମାଧ୍ୟମରେ ଆଉ କିଛି ପିଲା ଏମିତି ଦେଖୁଛନ୍ତି। ଆଉ ତ ଭାଇ, ଏଇଠି କିଛି ଆଦିବାସୀ ଲୋକଙ୍କର ଫଟୋ ଲାଗିଛି। ଆମେ ବି ଦେଖୁଛୁ ସମସ୍ତେ। ଆଉ ସେପଟକୁ ବି ମୁଁ ଦେଖାଉଛି ଆପଣଙ୍କୁ। ସେପଟେ ଅଛି ଆମର କିଛି ଯେଉଁ ଆମର ସେତେବେଳେ ଜନଜାତି ରହନ୍ତି, ଯେଉଁ ଆମ ମଣିଷଙ୍କର ଯେଉଁ ଜନଜାତି ରହିଛନ୍ତି, ସେଇ ଲୋକ ଏଇଠି ଅଛନ୍ତି। ତାଙ୍କର ସବୁ ଯାହା ବି ସାମାନ ଯେଉଁ ରହିଛି, ତାଙ୍କର ସବୁ ତୀର ଫିର, ଧନୁ ଫନୁ, ତାଙ୍କର ସେତେବେଳେ ଯେଉଁ ଶିକା ଥାଏ, ସେଟା କେଉଁଥିରେ ସେମାନେ ମାରନ୍ତି, ଯେଉଁ ଶିକାର କରନ୍ତି, ଯାହା ବି ଏଇ ପଥର ମାଧ୍ୟମରେ ବି ତାଙ୍କର ସବୁ ହତିଆର ଅଛି, ସେଇଥିରେ ସେତେବେଳେ ଶିକାର କରିକି ଖାଉଥାନ୍ତି। ତାପରେ ଏଇଠି ଅଛି ଆପଣଙ୍କର ହାତୀର ଷ୍ଟାଚୁ ହେଇଛି। ଆଉ ଏଇ ଜାଗାଟା ବି ବହୁତ ଭଲ ଲାଗୁଛି। ମାଟିର ସବୁ କାରୁକାର୍ଯ୍ୟ ଏଇଟା ଭାଇମାନଙ୍କର ସବୁ। ସେତେବେଳେ ଯୁଗରେ ମାନେ ମାଟିରେ ଏମିତି ସବୁ ବହୁତ କାରୁକାର୍ଯ୍ୟ କରିଥାନ୍ତି। ତାର ସବୁ ବହୁତ ପୁରୁଣା ଜିନିଷ ଏଇଟା, ବହୁତ ପୁରୁଣା ଜିନିଷ। ତାଙ୍କର ବାସନ ଫାସନ, ଖାଇବା ଯେଉଁଥିରେ ଏଇଟା ହେଉଛି ଆପଣମାନଙ୍କର ଲିଙ୍ଗରାଜ ମନ୍ଦିର। ତାର ଟୋଟାଲ ପ୍ରୋଜେକ୍ଟଟା ଏଇଠି ରହିଛି। ମନ୍ଦିରର ଯେତିକ ସବୁ, ଯେତିକ ମନ୍ଦିର ସବୁ ଏଇ ଜାଗାରେ ଦେଖାଯାଉଛି ଆମକୁ। ତାର ଏଇଟା ପ୍ରୋଜେକ୍ଟଟା ତ ଆପଣ ଜଗନ୍ନାଥ। ଏ ରୁଦ୍ର। ଏହି ସବୁ ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦରରେ ହେଇଥିଲା, ସେତେବେଳେ ସମୟରେ ହେଇଥିଲା ଏଇଟା। ଏଇଟା ବି ବହୁତ ବର୍ଷର ପୂର୍ବ କଥା। ତ ଦାଶରଥୀ ପଟ୍ଟନାୟକ ବୋଲି ଥିଲେ ଆମ ଓଡ଼ିଶାର ଆମ ଜଣେ ଇଏ ସାଧୁ ଥିଲେ ରାୟଗଡ଼ ଜିଲ୍ଲାର। ତ ତାଙ୍କର ଯାହା ସ୍ମୃତି ରହିଯାଇଛି, ତାର ସାମାନ ସବୁ ଏଠି ଥୁଆ ହେଇଛି। ତାଙ୍କର ବାସନ କୁସନ ଧରିକି ସବୁ କିଛି ଜିନିଷ ଥୁଆ ହେଇଛି ଏଠି। ବିହାର ଓଡ଼ିଶାର ଗଭର୍ଣ୍ଣର ସାର୍ ଆସିଥିଲେ କଟକ। ଦେଶର ମୁଦ୍ରା। ଏସବୁ ପୁରୁଣା ବା ବ୍ରିଟିଶର ମୁଦ୍ରା ରହିଛି ଆପଣଙ୍କ ପାଖରେ। ବହୁତ ପୁରୁଣା ବ୍ରିଟିଶ ମୁଦ୍ରା ସବୁ ଇଂରେଜ ଅମଳ ରହିଛି। ଏଇଟା ପାକିସ୍ତାନ। ଦାଦା ରୁଦ୍ର ଭାଇ। ତ ଭାଇ, ଏଇଠି କବି ଆଉ ରାଜା ମାନେ ଏଇଠି ମାନେ ବହୁତ ଭଲ ଭଲ ଲୋକ, ବଡ଼ ବଡ଼ ଲୋକ ଥିଲେ, କବି ଥିଲେ, ଜ୍ଞାନୀ ଥିଲେ ଆଉ ରାଜା ବି ଥିଲେ। ଦେଖିକି ତ ମୋ ଆଖି ପୁରା ଭରି ଯାଉଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ ନିହାତି। ଆଉ ବହୁତ ପ୍ରକାରର ଆମ ଓଡ଼ିଶାର ବହୁତ କିଛି ଆମେ ଜାଣିନଥିଲୁ। ମୁଁ ଏଇ ଭିଡ଼ିଓରେ ବା ଏଇଠିକି ଆସିକି ହିଁ ମୁଁ ଜାଣିପାରୁଛି, ନହେଲେ ୟା ବିଷୟରେ ଟୋଟାଲ୍ ଜ୍ଞାନ ହିଁ ନଥିଲା ମୋର। ଯେ ଆପଣ ଦେଖନ୍ତୁ ଏଇ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ, ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ମୁଁ। ବାବା, ଏଇଠି। ପୁରୁଣା କାଳର ଡଙ୍ଗା ଲାଗୁଛି, ତାଳ ଗଛର ଡଙ୍ଗା। ପଇସା ହେତେବେଳେ ପଇସା ହେଲା, ଆମେ ହେତେବେଳେ ପଇସା ଶିକ୍ଷା କମ୍ ଥିଲା। ହଁ, ଏଇ ଆର ବହୁତ ପୁରୁଣା ପଇସା, ମାନେ ଆଜିକାଲି ଆମେ ତ କେହି ଜାଣିପାରୁନୁ। ଇଏ ହେଉଛି ସେତେବେଳର ଅହଙ୍କାର। ଅହଙ୍କାର। ଏଇଟା ବି ଦେଖ, ଆମେ ଲଗାଉଛେ ଯାହା ଏଇଟା ପାଇଁ ମାନେ ତ ଭାଇ, ଇଏ ହେଉଛି ଆଦିବାସୀର ସଂସ୍କୃତିର ସବୁ ସାମାନ ରହିଛି। ତାଙ୍କର କଲଚର ଯାହା ବି, ତାଙ୍କର ଧନୁ ତୀର ଧରିକି ତାଙ୍କର ହତିଆର ହଉ, ଯାହା ବି ହଉ, ଲୁଗା ଶାଢ଼ୀ ଫାଢ଼ୀ ଯାହା ବି ସବୁ ତାଙ୍କର ସଂସ୍କୃତି ଜିନିଷ ସବୁ ଏଇଠି ରହିଛି। ତ ବହୁତ ବଡ଼ ଖୁସି ଲାଗୁଛି ଯେ ଆମର ଏତେ ଆଦିବାସୀଙ୍କ ଲୋକଙ୍କର ମାନେ ଏତେ ଜିନିଷ ଅଛି, ଆମେ ବି ଭାବିନଥିଲୁ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ତ କହିପାରୁନି, କାହିଁକିନା ବହୁତ ବଡ଼ ଭିଡ଼ିଓ। ଯଦି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ନ ଦେଖିପାରୁ, ନେକ୍ସଟ ଭିଡ଼ିଓରେ ନିହାତି ଆପଣଙ୍କୁ ଦେଖେଇବି ୟା ପରେ ଗୋଟେ ଭିଡ଼ିଓ ଆଣିକି। ତ ଆଦିବାସୀ ଲୋକଙ୍କର ବର୍ତ୍ତମାନ ତ ଆମେ ଦେଖିଲେ ଯାହା ବି। ତ ଏବେ ଯିବା ଆମେ। ଏବେ ମୋତେ ମିଳିଲା ଗୋଟେ ବହି, ଯେଉଁଟାକି ପଢ଼ିବାକୁ ଦେଇଛନ୍ତି। ଏହା ବିଷୟରେ ବହୁତ କିଛି ଅଛି, ମୁଁ ପଢ଼ିବି କିନ୍ତୁ ପରେ। ଏବେ ତ ମୋତେ ଲାଗିଲା ଟିକେ ଶୋଷ, ମୁଁ ପିଇଲି ପାଣି। ଏବେ ଯିବା ଆମର ପୁରା ବହୁତ ପୁରୁଣା କହିବାକୁ ଗଲେ, ସେଠି ଯେଉଁ ମାଟିର କାରୁକାର୍ଯ୍ୟ ଯାହା ରହିଛି, ବାସନ ହଉ, କୁସନ ହଉ ବା ହାଣ୍ଡି ହଉ, ଥାଳି ହଉ, ଯାହା ବି ହଉ, ସବୁ ଜିନିଷ ଏଇଠି ବନା ହେଇଛି ମାଟିରେ। ତ ଏଇଟା ଆହୁରି ବଢ଼ିଆ ଖୁସି ଲାଗିଲା ଦେଖିକି ମୋତେ ଯେ ଏତେ ପୁରୁଣା ଜିନିଷ ମାନେ ତିଆରି ହେଇଥିଲା 50 ସାଲ। 60 ବର୍ଷ ତଳେ ଯେଉଁ ଜିନିଷ ମାନେ ବନା ହେଇଥିଲା, ସେ ଜିନିଷ ଆସିକି ଏଇଠି ଥୁଆ ହେଇଛି, ଆମେ ଦେଖିବାକୁ ପାଉଛୁ ଜନତା ମଇଦାନ ପଡ଼ିଆରେ। ତ ବହୁତ ଭାଗ୍ୟ ଆମର, ଆଜି ଆମେ ଏଇ ଜିନିଷ ଦେଖିପାରୁଛୁ। ଦେଖନ୍ତୁ, ଚାନ୍ଦିରେ ହେଇଛି ବୋଇତ। ଏଇଟା ଚାନ୍ଦିର ବୋଇତ ହେଇଛି ଏଇଠି। ସେଥିରେ ଯାଉଥିଲେ ସାଧବମାନେ ଚାନ୍ଦି ଯେଉଁ ବୋଇତରେ, ସେଇ ବୋଇତରେ ହେଇଛି। ଏଠି ରହିଛି ଆପଣଙ୍କର ଆମର ଯେଉଁ ଡ୍ରେସ୍ ତିଆରି ହୁଏ, ତାର ଯେଉଁ ପୋକ ବା ଫଳ ସେଇଟା କୁହନ୍ତି, ମୁଁ ଜାଣିନି। ତ ସେଇ ଜିନିଷଟା ଏଇଠି ଅଛି। କିଛି ଶାଢ଼ୀ ଫାଢ଼ୀ ରହିଛି ଏଠି, ତାର ଯେଉଁ ବୁଣା ଯାଇଛି ଶାଢ଼ୀ ସବୁ ରହିଛି। ତାପରେ ଆମେ ଯିବା, ଏବେ ଦେଖିବା ଆମେ ମହାପୁରୁଷମାନେ, ଯେଉଁଟାକି ଆମର ସବୁ ଦେଶ ପାଇଁ ବହୁତ କିଛି କରିଛନ୍ତି। ତ ବର୍ତ୍ତମାନ ମୋର ଭିଡ଼ିଓଟା ଏବେ ଏଇଠୁ ଶେଷ କରିବି। ଆପଣଙ୍କୁ ନେକ୍ସଟ ପାର୍ଟରେ ଆଉ ଯାହା ରହିଲା, ଆପଣଙ୍କୁ ନିହାତି ଦେଖେଇବି, କାହିଁକିନା ଆଗକୁ।